ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନତା। ମୁଁ ଆଜି ସାର ବ୍ୟାଗ୍କୁ ନେଇ କ'ଣ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୁଁ ମୋର ଘର କାମ ସାରି ଦେଖିଲା ବେଳକୁ ମା ବାହାରେ ଗୋଟେ କିସ କରୁଛନ୍ତି। ମୁଁ ଯାଇକି ଦେଖିଲି, ମା, କ'ଣ କରୁଛ? ନା, କିଛି ନୁହେଁ, ଏଇ ସାର ବ୍ୟାଗ୍ଟା ଏଠି ରହିଛି, ମୁଁ ତାକୁ ଫୋପାଡ଼ି ଦେଉଛି। ମୁଁ କହିଲି, ନା ନା, ସାର ବ୍ୟାଗ୍କୁ ଫୋପାଡ଼ନ୍ତୁନି, ମୋତେ ଦିଅନ୍ତୁ, ମୁଁ ଏହାକୁ ନେଇ କିଛି ଗୋଟେ ଉପାୟ କରିବି। ନା, କ'ଣ କରିବ? ମୁଁ କହିନି, ୟାକୁ ଦିଅନ୍ତୁ ନା, ମୁଁ କ'ଣ କରୁଛି ଦେଇକି ସବୁ ବ୍ୟାଗ୍ରେ ମୁଁ ମାଟି ଭର୍ତ୍ତି କରିଦେଲି। ପୁରା ମାଟି ଭରି ଦେଇକି ରଖିଦେଇଛି। ମୁଁ ମୋର ମାଟି ଭର୍ତ୍ତି କରିକି ରଖିଲି, ମା ସେପଟେ ତାଙ୍କର ଘାସ ଉଠେଇବାରେ ବ୍ୟସ୍ତ। ତାପରେ ମୁଁ ବ୍ୟାଗ୍କୁ ନେଇ ଚାଲିଲି ଛାତ ଉପରକୁ। ମୁଁ ତ ସବୁ ବ୍ୟାଗ୍ ନେଇକି ଛାତ ଉପରକୁ ଏକା ଯାଇପାରିବିନି, ସେଇପାଇଁ ମା ବି ମୋତେ ସାହାଯ୍ୟ କରୁଛନ୍ତି ବ୍ୟାଗ୍ ନେଇକି ଛାତ ଉପରକୁ ଯିବାରେ। ମା କାଲି ଜଣଙ୍କ ଘରୁ ଗେଣ୍ଡୁ ଗଛ ଆଣିଥିଲେ, ତ ସେଇ ଗେଣ୍ଡୁ ଗଛକୁ ମୁଁ ତଳେ ପକାଇ ଦେଇ ଆସିଥିଲି। ତ ମା ସେ ବ୍ୟାଗ୍ ସାଙ୍ଗରେ ସେ ଗେଣ୍ଡୁ ଗଛକୁ ବି ନେଇକି ଛାତ ଉପରକୁ ଚାଲି ଆସିଛନ୍ତି। ମୁଁ ବ୍ୟାଗ୍କୁ ରଖିଦେଉଛି ସବୁ ଆର ଗଛ ଗୁଡ଼ାକୁ ସାଇଡ଼୍ କରିକି ଦେଇକି ସେଇ ଗେଣ୍ଡୁ ଗଛକୁ ସେଇ ବ୍ୟାଗ୍ରେ ଲଗାଇ ଦେଉଛି। ମାନେ ଆଗକୁ ମାର୍ଗଶିର ମାସ ଆସୁଛି ନା, ତ ଗେଣ୍ଡୁ ଗଛ ଏବେଠୁ ନ ଲଗାଇଲେ ମାନେ ମାର୍ଗଶିର ମାସରେ ଫୁଟିବନି। ତ ଏବେଠୁ ଲଗାଇଲା ପରେ ଯାଇକରି ମାର୍ଗଶିର ମାସରେ ଗେଣ୍ଡୁ ଫୁଲ ଫୁଟିବ ନା, ତ ସେତେବେଳକୁ ଆମେ ଗେଣ୍ଡୁ ଫୁଲ ପାଇବା ଆଉ ସେତେବେଳକୁ ପୂଜାରେ ଲାଗିବ ନା, ଲକ୍ଷ୍ମୀ ପୂଜାରେ। ଏଠୁ ଗେଣ୍ଡୁ ଗଛ ଲଗାଇ ଦେଉଛି, ତ ମାର୍ଗଶିର ମାସକୁ ଗେଣ୍ଡୁ ଫୁଲ ଫୁଟି ଯାଇଥିବ। ମୁଁ ସେତେବେଳକୁ ଆପଣମାନଙ୍କୁ ଦେଖେଇବି କେତେ ଫୁଲ ଫୁଟିଛି, କେମିତି ସବୁ କିସ କିସ କଲର୍ର, ୟେଲୋ, ରେଡ଼୍। ତାପରେ ସେ ପଟକୁ ମୁଁ ଦେଖିନି ଦୁଇଟା ମାଟି ହାଣ୍ଡି ରହିଥିଲା। ତ ସେ ମାଟି ହାଣ୍ଡିରେ ମୁଁ ଯେତେବେଳେ ଗଛଟାକୁ ଲଗେଇ ଦେଉଛି, ଟିକେ ମାଟିଟା ଜୋରସେ ଜାଙ୍କି ଦେଲା ବେଳକୁ ନା ହାଣ୍ଡିଟା ଫାଟିଗଲା। ମା କହୁଛନ୍ତି, ଏ ଗଲା ଗଲା ଗଲା, ଫାଟିଗଲା ଫାଟିଗଲା। ମୁଁ ତାକୁ ଧରି ରଖିଥିନି ଯେ ଫାଟିଗଲା, ଆହୁରି ପୁରା ଫାଟିକି ନହେଲେ ମାଟି ସବୁ ବାହାର ହେଇଯାଉ। ତ ଆଉ ଗୋଟେ ହାଣ୍ଡିରେ ବି ସେମିତି ଲଗେଇଦେଲି, ଆଉ ଗୋଟେ ଗଛ ରହିଗଲା।